ସାହାରା ବାଉଁଶ ବତାରେ ତିଆରି ଦୁଇଟି ଆଶାବାଡ଼ି, ରୋଜଗାର ଶାଳପତ୍ର ସିଲେଇ, ଔଷଧ କିଣିବା ପାଇଁ ପଇସା ନାହିଁ। ଓଳିଏ ଖାଇଲେ ଦୁଇ ଓଳି ଉପାସ, ଏ ଚିତ୍ର ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିବ। ସ୍ୱାମୀ ବିଛଣାରେ, ସ୍ତ୍ରୀ କାକୁତି ମିନତି ହୋଇ ସାହାଯ୍ୟ ପାଇଁ ଅର୍ଥ ଭିକ୍ଷା କରୁଛନ୍ତି। ଛୋଟ ଝିଅଟେ ପଢ଼ିବା ବୟସରେ ବାପାର ସେବା କରୁଛି। ଏହି ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ଭାଲିଆ ଗାଁର। ବାସୁଦେବ ଜଣେ ଖଟିଖିଆ ଦିନ ମଜୁରିଆ, ତିନି ପ୍ରାଣୀଙ୍କୁ ନେଇ ତାଙ୍କର ଛୋଟ ପରିବାର। ବହୁତ ହସ ଖୁସିରେ ପରିବାର ଚାଲୁଥିଲା, ଦିନେ ହଠାତ୍ ଦୁଃଖର କଳା ବାଦଲ ଛାଇଗଲା ପରିବାର ଉପରେ। ବାରିପଦାରୁ କାମ କରି ଫେରିବା ସମୟରେ ଅଜଣା ମୋଟର ସାଇକେଲର ଦୁର୍ଘଟଣାରେ ଅଣ୍ଟାର ହାଡ଼ ଭାଙ୍ଗିଗଲା। ଲେବର କାମ କରତେ ଯାଉଥିଲି, ଆସିଲା ବେଳକୁ ବାଇକ୍ ବାଲା ଆକ୍ସିଡେଣ୍ଟ କରିକିରି ପକାଇ ଦେଇ ପଳେଇଲି। ତାପରେ ହସ୍ପିଟାଲକୁ ଗଲି, ଯେତେବେଳକୁ ଏକ୍ସରେ କଲା ବେଳକୁ ଆର୍ ଡକ୍ଟର କହିଲେ ଯେ ତୁମ ମାନେ ଅଣ୍ଟା ଛାଡ଼ି ଯାଇଛି। ସେତେବେଳେ ଡକ୍ଟର କହିଲେ ଯେ କଟକ ଯାଅ, ଅପରେସନ୍ ହେବ। ଅପରେସନ୍ ହେବ ଯେତେବେଳେ ଡକ୍ଟର ଯାଉ କହିଲେ, ଯେତେବେଳେ ଆମେ ସାର୍ କହିଲି ଗରିବ ଲୋକ କାମ କରୁଥିଲି ଲେବର କାମ, ଆର ଏଇନା 5 ଲକ୍ଷ ଟଙ୍କା କାର୍ଡ଼ରେ ଦରକାର, କାର୍ଡ଼ ଲାଗୁ ହେଇନି, ପଠାଇଦେଲେ। ତାପରେ ପଠାଇଦେଲେ ଯେତେବେଳକୁ ପଳେଇ ଆସିଲି, ପଳେଇ ଆସିକି ଘରେ ମାନେ ପଡ଼ି ରହିଛି, ଆଜି ବର୍ଷେ ହେଇଗଲାନି। ସରକାର ଟିକେ ସାହାଯ୍ୟ ଦଉନି ଅପରେସନ୍ ହେବାର ଲାଗି। ତାଙ୍କର ପରିବାର ବହୁତ କଷ୍ଟରେ ଚଳୁଛି, ପତ୍ର ଆଣତେ ଯାଉଛନ୍ତି, ତାଙ୍କ ସ୍ତ୍ରୀ ଟିପୁଛନ୍ତି, କେତେବେଳେ ବି ଖାଇତେ ପାଉଛନ୍ତି, କେତେବେଳେ ବି ପାଉନାହାନ୍ତି। ସରକାର ଏତେ ଲୋକକୁ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କୁ ଟିକେ ଯଦି ସାହାଯ୍ୟ କରିପାରନ୍ତେ, ସେ ଟିକେ ଭଲରେ ଚଳିପାରିଥାନ୍ତା, ଅପରେସନ୍ ବି ହେଇପାରିଥାନ୍ତା। ଡାକ୍ତର କହିଲେ ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ଦରକାର, ଦିନ ମଜୁରିଆ ଏତେ ଟଙ୍କା ଆଣିବେ କେଉଁଠୁ? ସାହାରା ଥିଲା ସରକାରଙ୍କଠାରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କିନ୍ତୁ ଡାକ୍ତର କହିଲେ ଏହି କାର୍ଡ଼ କାର୍ଯ୍ୟକାରୀ ହୋଇନାହିଁ। ଶେଷରେ ଭଗବାନଙ୍କ ଭରସାରେ ବିଛଣାରେ ପଡ଼ି ରହିଛନ୍ତି ବାସୁଦେବ, ସ୍ତ୍ରୀ ଶାଳପତ୍ର ସିଲେଇ କରି ପରିବାର ଚଳାଉଛନ୍ତି। ଡାକ୍ତର ବାସୁଦେବଙ୍କୁ ଶାରୀରିକ ବିକଳାଙ୍ଗ ପ୍ରମାଣପତ୍ର ଦେଇଛନ୍ତି। ବିକଳାଙ୍ଗ ଭତ୍ତା ପାଇବା ପାଇଁ ବହୁବାର ଆବେଦନ କଲା ପରେ ମଧ୍ୟ ପ୍ରଶାସନର ନଜର ପଡ଼ିନି ବାସୁଦେବଙ୍କ ପରିବାର ଉପରେ। ମୋ ସ୍ୱାମୀ ସାର୍ ବାରିପଦା କାମ ଯାଉଥିଲେ ସାଇକେଲରେ, ତାପରେ ଗୋଟେ ବାଇକ୍ ବାଲା ଆସିକି କୁଟି ଦେଇକି ସାର୍ ପଳେଇଲା, ଆଉ ଧରା ଛୁଆଁ ଦେଲାନି। ତାପରେ ତାଙ୍କ ଆମେ ନେଇକି ଗଲେ ହସ୍ପିଟାଲରେ ଆଡ଼ମିସନ୍ କଲେ, ଆଉ ସାର୍ ମାନେ କହିଲେ ଯେ ଅପରେସନ୍ ହେବ, ତାଙ୍କ ହାଡ଼ ଖସି ଯାଇଛି ଅଣ୍ଟାରେ। କଟକ ନେଇପାରିଲେନି ସାର୍, କେହି ନାହିଁ, ପତ୍ର ତୋଳିକି ଚଳେ, ଆଉ ସ୍ୱାମୀ ତ ପଡ଼ିଗଲେ, ଘରେ ଆମର କେହି ନାହିଁ, ଦେଇକି ଘରକୁ ଆଣିକି ସାର୍ ଆଉ ପଇସା ପତ୍ର ନାହିଁ। ସରକାରଙ୍କୁ କହୁଛି କିଛି ଦଅନ୍ତୁ ସାହାଯ୍ୟ, ଅପରେସନ୍ କରିବି ସ୍ୱାମୀର। ଆଉ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କର ଘର ବି ଦେଖନ୍ତୁ, ଘର ବି ପୁରା ଭଙ୍ଗା ଘର ଅଛି, କିଛି ନାହିଁ, ତ ତାଙ୍କୁ ଗୋଟେ ପକ୍କା ଘର ଯୋଜନାରେ ଦିଆଯାଉ। ଆଉ ତାର ଭତ୍ତା ବି ଆପ୍ଲାଏ କରାହେଇଛି, ବର୍ଷ ହେଇଗଲାନି, 6 ମାସ ହେଇଗଲାନି, ବର୍ତ୍ତମାନ ସୁଦ୍ଧା ବି ତାକୁ ଭତ୍ତା ବି ମିଳୁନି। ତେଣୁକରି ମୁଁ ସରକାର ପାଖକୁ ନିବେଦନ କରୁଛି ତାକୁ ଭତ୍ତାଟା ବି ଅତି ଶୀଘ୍ର ଯୋଗାଇ ଦିଆଯାଉ। ତାଙ୍କର RI ରିପୋର୍ଟ ଆଉ BPL କାର୍ଡ଼ ନଥିଲା, ତାଙ୍କର BDO ପାଖକୁ ଯାଇକି ଆମେ ଯୋଗାଯୋଗ କରିବୁ, ତାଙ୍କ ଯେମିତି ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ। ତେବେ ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ? ଆଉ କେତେଦିନ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରିବେ ବାସୁଦେବ? ଆଉ କେବେ ପଡ଼ିବ ସରକାରଙ୍କ ନଜର, ତାକୁ ହିଁ ଅପେକ୍ଷା।